ଦେଇ ଦେଇଛି ହଁ ତତେ ଖାଇବି ଖାଇକି ପୁଣି ରାତିକି ଥୁଆ ହେଇଥିବ କେତେ ଖାଇବୁ ଟିକେ ଯାଉ ଖାଏ ଆଉ ଗୋଟେ ଅଣ୍ଡା ଅଛି ସଞ୍ଜବେଳକୁ ଗୋଳେଇ ଦେବି ଭାତ ଦୁଇଟା ଖାଇଦେବି ହଁ ତୁ ଖାଇବ ନା ମୁଁ କେମିତି କ'ଣ ଅଣ୍ଡାଟା ନା ମୁଁ ଆଉ ଖାଇବି ମୋର ଅଣ୍ଡା ତୁ ତ ଆଣିଛୁ ମୁଁ ଗୋଟେ ନା ଖାଏ ଏ ମାଛ ଅଛି କିଏ ଖାଇବ ଅଣ୍ଡା ତୋର ଭଲ ଖାଏ ଆଉ ମୋର ତ ଅଛି ଆଇଁଷ ଯୁଆଡ଼ୁ ହେଲେ ଆଇଁଷ ଖାଇଲେ ଗଲା ଗାଧେଇକି ପଖାଳ ଖାଇଦେବି ଶୁଖୁଆ ନଗେଇ ଖାଇଲି ହେରା କୋବି ଭଜା ଅଛି କିଏ ଖାଉଛି ଆଉ ଆଇଁଷ ହେଲେ ଆଉ କିଛି ମନେ ନାହିଁ ସାଧା ବାବାର କୋଳଥ ଡାଲି ଟିକେ ବସେଇଦେବି ଆଉ ଟିକେ ଯାଉ